ପିଣ୍ଟୁ ଗ୍ରାଫିକ୍ସ, ନୂଆ ବଜାର। ଇଏ ହେଉଛି ମୋ ପୁତୁରାର ବଡ଼ ଭାଇଙ୍କ ପୁଅର ଦୋକାନ। ଇଏ କରିଛି। ଆମ ଘର ହେଉଛି ଜଗତସିଂହପୁର ବାଲିଆ। ଇଏ କରିଛି, କଟକରେ ଆସିକି ରହୁଛି। ବିରିବାଟିରେ ଘର କରିକି ଘର ପ୍ରତିଷ୍ଠା କରୁଥିଲା, ମୋତେ ଡାକିଥିଲା, ମୁଁ ଯାଇଥିଲି। ଧୁନା ଭାଇ, ବଡ଼ ଭାଇ। ଏଟା ସମୁଦୁଣିକି ନଉନ ଆଗ। ଇଏ ହେଉଛନ୍ତି କାଉନ ବୋହୂ, କୁନିଆ ଭାଇଙ୍କ ସ୍ତ୍ରୀ, ବଡ଼ବାପାଙ୍କର 2 ନମ୍ବର ବୋହୂ। ଇଏ ହେଉଛନ୍ତି କୁନିଆ ଭାଇ, ବଡ଼ବାପାଙ୍କର 2 ନମ୍ବର ପୁଅ। ଇଏ ହେଉଛନ୍ତି କୁନିଆ ଭାଇ ଆଉ ନୟନା ବୋହୂ, ପିଣ୍ଟୁର ବାପା ବୋଉ, ବଡ଼ବାପାଙ୍କର ବଡ଼ ପୁଅ ବୋହୂ। ଇଏ ହେଉଛି ରିଣ୍ଟୁ, କୁନିଆ ଭାଇଙ୍କ ବଡ଼ ପୁଅ। ଆଜ୍ଞା। ଇଏ ରିଣ୍ଟୁ ବୋହୂ, କୁନିଆ ଭାଇଙ୍କ ବଡ଼ ବୋହୂ। ହରିଓମ। ଇଏ ବିଦୁ ଭାଉଜ, ହସ୍କୁରି, ସବୁବେଳେ ହସୁଥିବ, ଖୁସମିଜାଜ। ଇଏ ବୁଢ଼ିଆ ନୂଆ ବୋଉ ଆଉ ବିଦୁ ଭାଉଜ। ଗାଁକୁ ଗଲେ ବିଦୁ ଭାଉଜ ସବୁବେଳେ ସେଇଠି ଥାନ୍ତି, ଦେଖା ହୁଅନ୍ତି। ଇଏ ହେଉଛି ଧୁନା ଭାଇଙ୍କ ନାତି। ଦିନଟା ଏଇ ଟୋକା ପାଖରେ ସବୁ କଟିଗଲା। ଇଏ ହେଉଛନ୍ତି ହୁର୍ସି ଭାଇ, ପିଣ୍ଟୁ ମାମୁଁ। ଦେହଟି ତାଙ୍କର ଖରାପ ଅଛି, ଈଶ୍ୱର ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ। ଇଏ ହେଉଛନ୍ତି ମୋ ଚଗଲା ଭାଇ। ଇଏ ଗାଁରେ ଥାନ୍ତି ନା, ବିଦୁ ଭାଉଜ ଇଏ ସବୁବେଳେ ଆମକୁ ଚର୍ଚ୍ଚା କରନ୍ତି। ଏଠି ଆସି ପହଞ୍ଚିଗଲା ବେଳକୁ ଘର ଭିତରେ ପୂଜା ଚାଲିଛି। ହୁନିଆ ଭାଇ ଆଉ ନଇନା ନବୁ ବସିଛନ୍ତି। ବର୍ଷା ତ ଯେଉଁ ପ୍ରବଳ ହେଉଥିଲା, ତା ଭିତରେ ବି ରୋଷେଇ ସରିଯାଇଥିଲା। କ୍ଷୀରି, ଦହିବରା, ମିକ୍ସ ଭେଜ୍ ତରକାରୀ, ପନିର, ଖଟା, ଡାଲ ଫ୍ରାଏ ଆଉ ହେଇଥିଲା ଅନ୍ନ। ଆମ ଘର ହେଉଛି ଜଗତସିଂହପୁର ବାଲିଆ। ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ପାମ୍ପଡ଼ ମଧ୍ୟ ତା ସାଙ୍ଗରେ ଥିଲା। ଚାରି ଭାଇ, ଚାରି ଭାଉଜ, ବଡ଼ ବାପା, ବଡ଼ ବୋଉ ସେତେବେଳେ ଥିଲେ। ଏମାନଙ୍କ ସହିତ ମୋ ବାଲ୍ୟକାଳ ବହୁତ ଭଲରେ କଟିଛି। କେବେ ବି ମୁଁ ସ୍ନେହ ମମତା ଭୁଲି ପାରିନି ଆଉ ଆଜି ପର୍ଯ୍ୟନ୍ତ ପିଲାମାନେ ବି ତାକୁ ବଜାୟ ରଖିଛନ୍ତି। ଗୃହ ପ୍ରବେଶ ଓ ଫିତା କଟା ପାଇଁ ନନାଙ୍କର ସେଠି କଥା ଥିଲା ଯେ ଘରେ ତୁମେ ଯେତିକି ପଇସା ଖର୍ଚ୍ଚ କରିଛ, ତାର ଏକ ଚତୁର୍ଥାଂଶ ବ୍ରାହ୍ମଣକୁ ତୁମେ ଦାନ କରିବ। ଏଇଟା କ'ଣ ଠିକ୍ କଥା? ତାପରେ ଭାଇ ତାଙ୍କର ଫିତା କାଟିଲେ। ସମସ୍ତେ ହୁଳହୁଳି ପକେଇ ସମସ୍ତେ ଘର ଭିତରକୁ ପ୍ରବେଶ କଲେ। ଯେଉଁ ସବୁ ଠାକୁର ବସେଇଥିଲେ, ସେ ଠାକୁରଙ୍କୁ ନେଇ ଠାକୁରଙ୍କ ଆସ୍ଥାନରେ ଠାକୁର ଘରେ ନେଇ ରଖିଦେଲେ। ତାପରେ ଏଠି ତାଙ୍କର ନନା ଆସିକି ରୋଷେଇ କଲେ। ଦୁଇ ଜଣ ନନା ଖାଇବେ ବୋଲି ଯିଏ ଆସିଥିଲେ, ସେ ବି ମୋ ପାଇଁ ସେଇଠି ରୋଷେଇ କରିଥିଲେ। ହୁନିଆ ଭାଇ, ନଇନା ନବୁ, ମୁଁ, ଆମେ ସବୁ ଏଇଠି ଖାଇଲୁ। ନନା ରୋଷେଇ କରିଥିଲେ। ମୋ ବାପଘର ଶାଶୁଘର ଲୋକ ସମସ୍ତେ ଜାଣିଛନ୍ତି, ମୁଁ ସପ୍ଲାଏ ଜିନିଷ ରୋଷେଇ ଖାଏ। ଖାଇସାରିଲା ବେଳକୁ 6ଟା ବାଜିଲାଣି। 6ଟା ବେଳେ ଆସିଲି। ଏଇଟା କେଉଁଠି ଦେଖୁଛନ୍ତି, ମୋତେ ନିଶ୍ଚୟ କହିବେ। ରଥ ସକାଶେ ମୋର ଡେରି ହେଇଗଲା। ମୁଁ 6ଟା 15ରେ ଡଲଫିନ୍ରେ ଘରକୁ ଆସିଲି। ଆଉ ବହୁତ ଲୋକଙ୍କୁ ବି, ବାପଘର ଲୋକଙ୍କୁ, ବର୍ଷା ସକାଶେ ସମସ୍ତେ ରେନିକୋଟ୍ ପିନ୍ଧିକି ଆସିଥିଲେ। ଟୁଲ ଭାଇ, ବାବୁ ଆଉ ଦୀପକ, ତା ସ୍ତ୍ରୀ, ଆହୁରି ସବୁ ଲୋକ ଆସିଥିଲେ। ହେଲେ କାହା ସହିତ ମୁଁ ଦେଖା କରିପାରିଲିନି। ମୁଁ ସେମାନଙ୍କୁ ଭିଡ଼ିଓରେ ଆଣିପାରିନି କି ଫଟୋ ଆଣିପାରିନି, କାହିଁକିନା ସମସ୍ତେ ତ ରେନିକୋଟ୍ ପିନ୍ଧିଲେ ବର୍ଷାରେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ କରିବେ। ରହିଲି, ବାଏ ବାଏ।